ମାନବ ଶିଶୁରେ ଆସିଥିଲୁ ଥରେ, କାନ୍ଦି କାନ୍ଦି ଲୋକରେ ଚଳିବୁ ଏପରି, ଯିବୁ ଆର ପାରି, ହସି ହସି ଆଲୋକରେ। ଆସିଥିଲା ଦିନ କାନ୍ଦୁଥିଲୁ ଧନ, ଖୁସି ଥିଲେ ଅନ୍ୟମାନେ, ଗଲାବେଳେ ଯିବୁ ହସି ହସି ବାବୁ, କାନ୍ଦୁଥିବେ ପରିଜନେ। ହସ କାନ୍ଦର ଏ ଦୁନିଆ କେ କହେ, ଅନ୍ଧାରୁ ଆଲୁଅ ପଥେ, ଅନ୍ଧାରେ କେ ଆସି କାଟିଅ ମାନିସି, ଅଜ୍ଞାନ ମାୟାର ଯେତେ। ଚାଲିଯିବ ବାରି ଅନ୍ଧାର ପହଁରି, ଅମୃତର ଜଗତରେ, ସେଇଥିରେ ତାର ଜୀବନଟି ସାର, ଆସିବାରେ ମରତରେ।